फिर उससे भी रे बॉल के माइला रे এটি কে আইলো সমস্তে ବାଜିଗଲା ବଲଟା ସେ ବଲରେ ବହି ମାରିବ କେତେ ପଚାରିଲେ ତୁ କହି ମୁଁ ମାରିଛି ଏତେ ପଚାରିଲେ ମୁଁ ମାରିଛି ଆମେ ସମସ୍ତେ କହିବା ହଁ ଆମେ ମୁଁ ମାରିଛି ହେଲା ସେଥିରେ କନଫ୍ୟୁଜ ହେଇଯିବ କ'ଣ ସମସ୍ତଙ୍କୁ ବାଡ଼େଇ ଦବ ଜଣେ କହିଲେ ବାଡ଼େଇ ଦବ ନା ସମସ୍ତେ ତୁ କହିବୁ ତୁ ମାରିଛି ତୁ କହିବୁ ତୁ ମାରିଛି ତୁ କହିବୁ ତୁ ମାରିଛି ରେଡି ତ ଆସୁନ ଆସ ଆସ ଆଜ୍ଞା ଦାଦା दादा मु मारची ତୋର ଗାଲୁ ଏଟା କିରେ ତତେ ଆମେ କହୁଛୁ ଦାଦା ଯାଉଛନ୍ତି କାଇଁ ମାରୁଥିଲୁ